मत्स्य पुराण प्रथम अध्याय। नारायणं नमस्कृत्यं नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। वंदना। नमस्ते हे जगन्नाथ परम ब्रह्ममूर्ति, नवरत्नरे जड़ित अंग मेघ कांति, मणिमयर मुकुट सिरे अच्छी जड़ी, श्रीमुख को शोभा पाए निश आउ दाढ़ी, कपोल रे शोभा पाए गोरा चना चिता, डालिंब मंजी दसन अधर रंगता, हृदय रे नवगुण पैता भूषण, आभरण पीतांबर सुवर्ण रसाण, गता भूषण सुवर्ण शतदल माला, आवर शोभा करई हृदय जगद्बला, बाहे बाहुटी अंगुष्ठी मुद्रिका भूषण, शंख चक्र गदा पद्म सूर्यर किरण, जानु जाए लंबी अच्छी दीर्घ चारि बाहु, शरण रक्षण भुज दिशे दाउ दाउ, पादरु जाह्नवी देनी जाउछंती रही, पुष्कर सकल तीर्थ घेनी अछि रही, सम्मुखरे विराजई विनतात्मज, अव्यक्त श्री निरंजन नारायण भज, बैठी जगन्नाथंक रत्न सिंहासन, ब्रह्मा रुद्र इंद्र नीति करन्ति दर्शन, श्री पुरुषोत्तम क्षेत्रे विजय देव हरि, ब्रह्मा सुजिला ताहाकु शंख नाभि परी, से नील सुंदर गिरी हत्या विमोचन, जेपुरे विजय पूर्ण ब्रह्म सनातन, 14 ब्रह्मांडे पूर्ण रूपे छंती रही, जन जंतु हृदय भोग भुंजीबार पाई, ठूल को सृजई पुणी ठूले संहारई, ठूल रुजात करीण संहार सजई, श्री पुरुषोत्तमे विजे पूर्ण ब्रह्म हरि, से रूप चिन्हि पारंती एकाशूलधारी, आन चिन्हिबाकु किए होइब भाजन, ध्याने देखि न पारंती जाकु जोगी जन, जगन्नाथंकु भजई जेहु दृढ़ भावे, पादे चली आसी करी उभाजार ठावे, सेहि देखि पारे सीना आने अगोचर, काहि देखि पारिब से शून्य कलेबर, मरण काले भजिले तांकु देखा पाई, न होइले सदा जेहु नाम गुणु थाई, तम जुक्त लोक तहि पाइब बा काहि, नमस्ते श्री नारायण कमलार साई, मत्स्य नारायणंकर चरण कमले, मोर चित्त निमज्जिण थाउ सदा काले। पूर्ण महाप्रलय विवरण। उत्कल बेश दक्षिण समुद्रर कूले, तहिर नृपति इंद्र दिम्न महिपाले, तपन वंशरे सेहु होइले उदय, महाप्रतापी राजन सर्वे कले भय, धर्म कपणरे राजा अटंती कुशल, प्रवेश होइले राजा ब्रह्मांक मंडल, सहस्रे वर्ष रहिले तहि महाराजा
ନାରଦ ମୁନିଙ୍କି କଲେ ଭକ୍ତି ଭାବେ ପୂଜା। ବୋଇଲେ ଭମୁନି କୁହ ଶ୍ରୀକୃଷ୍ଣ ଚରିତ, ଯାହାକୁ ଶୁଣିଲେ ଦେହ ହୋଇବ ପବିତ୍ର। ପୁରାଣ ଚରିତ ସବୁ କୁହ ତପଶୀଳ, ତୁମ୍ଭର ଭେଟ ପାଇଲି ମୋ କର୍ମ ସୁଫଳ। ବିଷ୍ଣୁ ପୁରାଣକୁ ଶୁଣି ହୋଇବି ମୁକ୍ତି, ତରି ବିଭବ ବାରିଧି ପରଲୋକେ ଗତି। ତୁମ୍ଭଙ୍କୁ ଭେଟିଲି ବିଷ୍ଣୁ ଦର୍ଶକ ସମାନ, ତୁମ୍ଭ ମୁଖରୁ ଶୁଣିଲେ ପୁଣ୍ୟ କଥନ। ଏତେ କହି ଦ୍ରହସିତ ହେଲେ ନୃପବର, ନୃପ ଭକ୍ତି ଦେଖି ତୃପ୍ତ ବ୍ରହ୍ମାଙ୍କ କୁମାର। ବୋଇଲେ କହିବା ତୋତେ ଶ୍ରୀହରି ଚରିତ, ଆମ୍ଭେ ଯାହା ନାମ ଗୋଟି ଭଜୁଅଛୁ ନିତ୍ୟ। ତୁ ହି ତ ନୃପତି ଅଟୁ ବିଷ୍ଣୁଙ୍କ ଭକତ, କି ପୁରାଣ ଶୁଣିବାକୁ ବଳେ ତୋର ଚିତ୍ତ। ନୃପ ବୋଲେ ତୁମ୍ଭେ ଶୁଣ ହେ ମୁନି ସତମ, ତୁମ୍ଭ ମୁଖୁ ଜାତ ଯେହୁ ତୁମ୍ଭଙ୍କୁ ଉତ୍ତମ। ନାରଦ ବୋଇଲେ ପୃଥ୍ୱୀ ହେଲା ଯେଉଁ କାଳେ, ବହୁ ପୁରାଣ ହୋଇଛି ଏହି ଭୂମଣ୍ଡଳେ। ବ୍ରହ୍ମାଣ୍ଡ ପୁରାଣେ ପଡ଼େ ବ୍ରହ୍ମାଣ୍ଡର ଗତି, ବ୍ରହ୍ମ ବୈବର୍ତ ପୁରାଣେ ବ୍ରହ୍ମ ଉତ୍ତପତି। ଇଦಂ ଶାମ୍ବ ପୁରାଣ ଯେ ଅଟେ ବାକ୍ୟ ସାର, ପାପକୁ ବିଷ୍ଣୁ ପୁରାଣ ଯେହ୍ନେ ଅଗ୍ନିଶର। ଶିବ ପୁରାଣେ ପଡ଼ଇ ଶିବଙ୍କ ଚରିତ, ଆଦ୍ୟ ପୁରୁଷ ଅଟନ୍ତି ପ୍ରଭୁ ବିଶ୍ୱନାଥ। ତାହା ଶୁଣିଲେ ହେ ରାଜା ଶିବ ଲୋକ ପାଇ, ରୁଦ୍ର ରୂପେ ରୁଦ୍ରଗଣ ସଙ୍ଗେ ବିହରଇ। ସ୍କନ୍ଦ ପୁରାଣ ଯେ ପଦ୍ମ ପୁରାଣ ପୋଥିରେ, ଗଙ୍ଗା ମହାତ୍ମ୍ୟ ଲିଖିତ ହୋଇଛି ତହିଁରେ। ପାପନାଶ କଟଇ ବିଷ୍ଣୁ ପଦମାନ, ଶାମ୍ବ ପୁରାଣ ଶୁଣିଲେ ପାପ ବିମୋଚନ। ମତ୍ସ୍ୟ ପୁରାଣେ ଅମୃତ ପରାଏ ଚରିତ, ମୀନ ଅବତାର ହେଲେ ପ୍ରଳୟ ଅଚ୍ୟୁତ। କୁର୍ମ ପୁରାଣରେ କୁର୍ମ ଅବତାର ହରି, ବରାହ ପୁରାଣେ ପୃଥ୍ୱୀ ଦନ୍ତାଗ୍ରରେ ଧରି। ନୃସିଂହ ପୁରାଣେ ହେଲେ ନରସିଂହ ରୂପ, ନଖେ ବିଦାରିଲେ ପ୍ରଭୁ ହିରଣ୍ୟ କଶିପ। ବାମନ ପୁରାଣେ ହରି ବାମନ ଅବତାର, ବଳିକି ଛଳି ରଖିଲେ ପାତାଳର ପୁର। ମାର୍କଣ୍ଡ ପୁରାଣେ ପାପ ପୁଣ୍ୟ କଥା ଯାକ, ପୁଣ୍ୟଜନଙ୍କୁ ଅମୃତ ପାପୀଙ୍କୁ ନରକ। ଯମ ପୁରାଣ ମହିମା ଅଟେ ଯେ ପ୍ରକାର, ପୁଣ୍ୟକୁ ଉତ୍ତମ ସ୍ଥାନ ପାପୀକୁ ପ୍ରହାର। ଶ୍ରୀ ଭାଗବତ ଅଟଇ ଅମୂଲ୍ୟ ପୁରାଣ, ଶ୍ରଦ୍ଧାରେ ଶୁଣନ୍ତି ତାକୁ ଭକ୍ତ ପ୍ରାଣୀଗଣ। ଅଗ୍ନି ପୁରାଣେ ଉକତ ଅଗ୍ନିର ଚରିତ, ଯେଉଁ ମହିମା କହନ୍ତି ପ୍ରଭୁ ଦେବହୂତ। ଆବର ବହୁ ପୁରାଣ ଅଛି ଏହି ମତେ, ତାଙ୍କ ବ୍ୟବସ୍ଥା କହିଲୁ ତୋହର ଅଗ୍ରତେ। ସବୁ ପୁରାଣ କହିଲି ତୋ ଆଗେ ନରେଶ, କି ପୁରାଣ ଶୁଣିବାକୁ ବଳାଇଛ ଆସ।
ଶୁଣି ରାଜା ବୋଲେ ମତ୍ସ୍ୟ ପୁରାଣକୁ କୁହ, ତାହା ଶୁଣିଣ ପବିତ୍ର ହେବ ମୋର ଦେହ। ମହାପ୍ରଳୟ ଜଳରେ ନାରାୟଣ ପ୍ରଭୁ କିମ୍ପା ମତ୍ସ୍ୟ ରୂପ ହୋଇ ବିହରିଲେ ସବୁ। ଏହି କଥା ଶୁଣିବାକୁ ବଳଇ ମୋ ମନ, ବହନ ହୋଇବ ପାପ ତାପ ବାଧା ମାନ। ନାରଦ ବୋଇଲେ ତୁହି ଧନ୍ୟ ନୃପମଣି, ନାନା ରସରୁ ବାଛିଲୁ ଅମୃତର ବାଣୀ। ନାରାୟଣ ନାମ ଯେହୁ କରେ ଉଚ୍ଚାରଣ, ପଢ଼ିଲେ ପରମ ଗତି ନିଶ୍ଚୟରେ ଜାଣ। ମୁନି ବୋଲନ୍ତି କହିବା ସେ ପୁରାଣ କଥା, ଯାହା ଶୁଣିଲେ ଛାଡ଼ିବ ଭବ ଭୟ ବ୍ୟଥା। ପୃଥ୍ୱୀ ଯେମନ୍ତେ ପ୍ରଳୟ ହେଲା ନୃପବର, ଭାଜିଲା ବ୍ରହ୍ମାଣ୍ଡ ରକ୍ଷା ଆଉ ସ୍ୱର୍ଗପୁର। ଦେବଭୂଷଣ ନାମରେ ଥିଲେ ପ୍ରଜାପତି, ଶତ ଶିର 200 ନୟନ ବହନ୍ତି। ବେନି ଶତ କର୍ଣ୍ଣ ଭୁଜ ଅଟଇ ତାଙ୍କର, ଶତ ମୁକୁଟ ଜଡ଼ିତ ନାନା ଅଳଙ୍କାର। ବସ୍ତ୍ର ରତନ ଭୂଷଣେ ଶୋଭା କଳେ ବର, ସ୍ୱର୍ଗ ପ୍ରବହ ନାମରେ ଅଟେ ପୁରନ୍ଦର। ବସୁ ବୋଲି କରି ଅଟେ କୁବେରର ନାମ, କାଳାନ୍ତକ ନାମ ଧରି ସ୍ୱର୍ଗପୁରେ ଯମ। ବ୍ରହ୍ମାୟୁଷ ପୁରିଲା ଦେବଙ୍କର ମତେ, ସଂସାର ପ୍ରଳୟ ହେଲା ଜୀବଙ୍କ ସହିତେ। 7 ବର୍ଷ ପର୍ଯ୍ୟନ୍ତେ ବେଦ ଅନୁକ୍ରମେ, ବରଷା ନହିଲା ମେଘ ନ ଆସିଲା କ୍ରମେ। ବାୟବ୍ୟ କୋଣ ନୈରତ ଦିଗ କୋଣ ଯାଏ, ସୂର୍ଯ୍ୟପନ୍ତି ଉଦ ହେଲେ ଧୂମକେତୁ ପ୍ରାୟ। 12 ଗୋଟି ସୂର୍ଯ୍ୟ 16 ଅଟଇ ଚନ୍ଦ୍ରମା, ରାତ୍ର ଦିବସେ ଉଦୟ ହୋଇଲେ ମହାତ୍ମା। ସେମାନଙ୍କୁ ଆଜ୍ଞା ଦେଲେ ଦେବେ ନିରଞ୍ଜନ, ସବୁ ଚନ୍ଦ୍ର ସୂର୍ଯ୍ୟ ଆସି ନାଶରେ ଭୁବନ। ସେହି କ୍ଷଣି ସୂର୍ଯ୍ୟ ଉଦେ ପଶ୍ଚିମର ମାର୍ଗେ, 16 ଚନ୍ଦ୍ରମା ଉଦୟ ରାତ୍ର ପୂର୍ବ ଭାଗେ। ପ୍ରଚଣ୍ଡ ହୋଇ କିରଣ ବହବ ପବନ, ନକ୍ଷତ୍ରଙ୍କ ଠାରୁ ଭବେ ଧୂମକେତୁ ମାନ। ସୂର୍ଯ୍ୟ କେ କୋଟି କିରଣେ ରହିଛନ୍ତି ତନୁ, ପ୍ରଜ୍ୱଳିତ ଅଗ୍ନି ସବୁ ପଡ଼ଇ ଗଗନ। ନଦୀ ପୁଷ୍କରଣୀ ମାନ ଶୁଖିଲେ ସମସ୍ତେ, ମୃଗ ସମ୍ବରଙ୍କ ଯୁଥ ହେଲେ ପ୍ରାଣେ ହତ। ସର୍ପ ଗଣ୍ଡା ଗୟଳ ଯେ ହସ୍ତି ନାନା ଜନ୍ତୁ, ବ୍ରହ୍ମାଣ୍ଡରେ ଯେତେ ଥିଲେ ସବୁ ହେଲେ ମୃତ୍ୟୁ। ଚନ୍ଦ୍ର କିରଣେ ରାତିରେ ବହେ ମହାହିମ, ହିମ ଋତୁ ତାଙ୍କ ଅଙ୍ଗେ କଲା କବିଶ୍ରାମ। ଶିଶିର ଆଷାଢ଼ ହୋଇ ହୁଏ ଜଡ଼ବତ, ଶିଶିରର ଜଳ ବହି ଲଭେ ମୃତ୍ୟୁ ପଥ। ତେଣୁ କରି ଦନ୍ତ ମାନେ ରାତିରେ କମ୍ପନ୍ତି, ଦିବସେ ଅଗ୍ନିରେ ସେହୁ ପୋଡ଼ି ନ ଯାଆନ୍ତି। ଗୋ ମନୁଷ୍ୟ ଆଦି କରି ସର୍ବେ ହେଲେ ହତ, ନ ରହିଲେ କେହି ଆଦି ପୃଥ୍ୱୀରେ ଜୀବିତ। କ୍ଷୁଧା ତୃଷ୍ଣା ହିମ ତାତି
ପାଇଲେ ସକଳେ ମେଘ ନ ବର୍ଷନ୍ତେ ଶସ୍ୟ ନୋହିଲା ଶୟନେ। ସଞ୍ଚିତ ଧନ ସକଳ ହେଲା ଭସ୍ମ ରାଶି ସୂର୍ଯ୍ୟ କିରଣ ଜଳନ୍ତା ଅଗ୍ନିମାନ ବର୍ଷି। ନୃପତି ସକଳେ ମଧ୍ୟ ହୋଇଲେ ସଂହାର କେହି କେହି ରହେ କଷ୍ଟେ ମାସେ ବା 15। ଉତ୍ତାପେ ଜୀବନୀ ଶକ୍ତି ହୋଇ ବିକଳ ଘରୁ ବାହାର ନୁହନ୍ତି ବର୍ଷଇ ଅନଳ। ତୃଣ ଛାଇଲାର ପୁର ହୁଏ ଭସ୍ମ ରାଶି ଥୋକେ ମାଟି ଖୋଳି ତହିଁ ରହିଥାନ୍ତି ପଶି। ପୃଥିବୀ ତପତି ତହିଁ ହୋଇ ଉପସ୍ଥିତ ସେମାନଙ୍କୁ ତହିଁ ପୁଣି କରିଦିଏ ହତ। ଭୟରେ ପୃଥିବୀ ଦେବୀ ହୁଏ ଥରହର ନିଶିଥରେ ଇନ୍ଦ୍ରଧନୁ ପଡ଼େ ନିରନ୍ତର। ଚୌଦିଗରେ ଅନଳ ପୋଡ଼ଇବ ନସ୍ତ ତୃଣ କାଷ୍ଠ ପାଷାଣାଦି ସବୁ ହୁଏ ହତ। କାଠ ପାଷାଣରୁ ଅଗ୍ନି ହୋଇ ଉତ୍ତପତ ଉଡ଼ ଉଡ଼ ହୋଇ ସବୁ ଭଡ଼ ଭଡ଼ ହୋଇ ସବୁ ଗିରି ପୋଡ଼ି ଯାଆନ୍ତି। ଧୂମ୍ରମାନଙ୍କ ହେତୁରୁ ନଦୀ ସେ ଗଗନ ବିକଳେ ପ୍ରାଣୀ ଡାକନ୍ତି ରଖ ନାରାୟଣ। ବିଚାରନ୍ତି ଏ ସଂସାର ପ୍ରଳୟ ହୋଇଲା ତ୍ରିଭୁବନ ନାଶ ଜୀବ ବିଧାତା ହିଁ ମଲା। ପଣ୍ଡିତ ମାନେ ପରି ବିଚାର କରନ୍ତି କ୍ଷଣକେ ପ୍ରାଣ ବିସର୍ଜି ଭୂମିରେ ଲୋଟନ୍ତି। ପ୍ରଳୟାଗ୍ନିରେ ବ୍ରହ୍ମାଣ୍ଡ ଯହୁଁ ଗଲା ପୋଡ଼ି ଭଏ ପ୍ରାଣୀ ମାନଙ୍କର ଜୀବ ଗଲା ଛାଡ଼ି। ମେଘ ଶୂନ୍ୟ ଆକାଶରେ ଗର୍ଜେ ଚଡ଼ ଚଡ଼ ପବନ ଘାତେ ପର୍ବତ ଶୂନ୍ୟ ଯାଏ ଉଡ଼ି। 7 ସମୁଦ୍ର ସୁକ୍ଷିଣ ହୋଇ ଗଡ଼ି ସ୍ଥଳ ଅଗ୍ନି ଖରାର ତାପରେ ଫୁଟେ ମହାଜଳ। ଜଳଚର ଜୀବମାନେ ହୋଇଲେ ନିଧନ ଅଗ୍ନି ବରଷିବ ହୋଇ ପ୍ରଚଣ୍ଡ ପବନ। ପୃଥିବୀ କମ୍ପଇ ଉଡ଼େ ଅଗ୍ନିର ରିଙ୍ଗଣ ଭୋକ ଶୋଷରେ ମରିଲେ ମାନବାଦି ଗଣ। ଏମନ୍ତର ବିତେଜରେ ବହିଲାକ ସୃଷ୍ଟି ଯୁଗେ ଯୁଗେ ଓସାରରେ ପୃଥ୍ୱୀ ଗଲା ଫାଟି। ମହିଲତା ସହିତରେ ହୋଇଲେ ନିଧନ ଭୂମିର ଭିତରେ ଥିଲେ ଯେତେ ଜୀବମାନ। ପୃଥିବୀ ସୁଖେ ଗରଜ ଚଳି ପ୍ରାୟ ଜାଣି ଅଗ୍ନି ତାପରେ ଭିତରୁ ଶୁଖିଗଲା ପାଣି। ନିରଞ୍ଜନଙ୍କ ମୁଖରୁ ଅଗ୍ନି ହେଲା ଜାତ ସେ କହିଲା ନାଗଲୋକ ପାତାଳ ସହିତ। କୁଢ଼ କୁଢ଼ ଭସ୍ମ ଦିଶେ ଗିରିମାନ ପୋଡ଼ି ଥୋକେ ଭସ୍ମ ଅନ୍ତରିକ୍ଷେ ଯାଇଅଛି ଉଡ଼ି। ପୃଥ୍ୱୀ ଛାଡ଼ି ଚାଲିଗଲେ ଯହୁଁ ନାରାୟଣ ଆତ୍ମା ରୂପେ ବ୍ରହ୍ମ ଥିଲେ ହୋଇଥିଲେ ସେ ଲୀନ। ସୂର୍ଯ୍ୟ ଅସ୍ତ ହେଲେ ଯେହ୍ନେ ରାତ୍ର ପ୍ରକାଶଇ ତେଜ ଘେନି କରି ସେହୁ ନିଜ ପୁରେ ଯାଇ। ତେସନେ ଶ୍ରୀ ନାରାୟଣ ପୃଥ୍ୱୀ ପୁରୀ ଥିଲେ ସକଳ ଆତ୍ମାକୁ ଘେନି ନିଜ ପୁରେ ଗଲେ।
ଯେଉଁ ରୂପେ ଗନ୍ଧମାନ ନିଅଇ ପବନ, ସେହି ରୂପେ ନେଲେ ସବୁ ହୋଇଲା କଲୀନ। ପୃଥ୍ୱୀ ପ୍ରଳୟ ଅବସ୍ଥା ଅତି ମହାଘୋର, ଦକ୍ଷିଣ ଦେବତା ମାନେ ହେଲେ ଥର ଥର। କୟାଳେ କର ମାରନ୍ତି ପୃଥ୍ୱୀ ହେଲା ହତ, ସବୁ ପ୍ରାଣୀ ମଲେ ଶୋକ ବରନ୍ତି ବହୁତ। ଦମ ଦମ ବୁକୁ ଛନ ଛନ ହୁଏ ମନ, ଶ୍ମଶାନ ପ୍ରାୟ ନିସ୍ତବ୍ଧ ମର୍ତ୍ତ୍ୟର ଭୁବନ। ବିଚାରନ୍ତି ପ୍ରଳୟ ଯେ ହୋଇଲା ଜଗତ, ବ୍ରହ୍ମାର କାଳ ପୂରିଲା ମରିବେ ନିଶ୍ଚିନ୍ତ। ଶୋକେ ବ୍ରହ୍ମାଙ୍କୁ କହନ୍ତି ଦେବମାନ ଯାଇ, ପୃଥିବୀ ପ୍ରଳୟ ନାଶ ଗଲା ହେ ଗୋସାଇଁ। ସକଳ ସୂର୍ଯ୍ୟ ଗଗନେ ହୋଇଲେ ଉଦିତ, ମେଘ ନ ବର୍ଷି ସଂସାର ହୋଇଗଲା ହତ। ଜୀବଜନ୍ତୁ ମନୁଷ୍ୟାଦି ହେଉଛନ୍ତି ନାଶ, ସ୍ୱର୍ଗ ମଣ୍ଡଳକୁ ଲାଗେ ଅଗ୍ନି ଜ୍ୱାଳା ତ୍ରାସ। ତୋ ଭୁବନକୁ ଲାଗିଲା ଆସି ମହାତେଜ, ମନେ କି ଭୟ ତୋହର ନାହିଁ ବିପ୍ରରାଜ। ଦେବତା କହନ୍ତେ ଭୟେ ଆସି ପ୍ରଜାପତି, ଦେଖିଲେ ସଂସାର ଯାକ ହେଲା ବିନଶ୍ୟତି। ବିଚାରନ୍ତି ବ୍ରହ୍ମା କାଳ ପୂରିଲା ମୋହର, ସାପ 8 ବର୍ଷ ଲେଖି କାନ୍ଦେ ବେଦବର। ଏମନ୍ତ ଶୁଣି ପୁଛିଲେ ଉଡ଼ ଇନ୍ଦ୍ରପତି, କଥାଏ ପୁଛିବି ମତେ କୁହ ମହାଜତି। ବ୍ରହ୍ମ 108 ବର୍ଷ ହୁଏ କେତେ କାଳେ, ଏ କଥା କୁହ ଶୁଣିବି ମୁହିଁ ଶ୍ରୁତି ମୂଳେ। ମେଘ ମାନେ ନ ବର୍ଷିଲେ ଯେବେ ଆସି ଜଳ, ଆଜ୍ଞା କିମ୍ପାଇଁ ନ ଦେଲେ ତାଙ୍କୁ ଆଖଣ୍ଡଳ। ଚନ୍ଦ୍ର ସୂର୍ଯ୍ୟ ମେଘ ଯେବେ ନାସିଲେ ପୃଥ୍ୱୀକୁ, ଦେବେ ତିଆରି କିମ୍ପାଇଁ ନ କହିଲା ତାଙ୍କୁ। ଆହେ ତପି ବିସ୍ତାରିଣ ତାହା ମୋତେ କୁହ, ସଂଶୟ ହୋଇଲେ ସ୍ୱାମୀ ଫିଟାଅ ସନ୍ଦେହ। ନାରଦ ବୋଇଲେ ସେହୁ ପୂର୍ବର ଭିଆଣ, 108 ବର୍ଷ ରାଜା ବ୍ରହ୍ମାର କରଣ। ବ୍ରହ୍ମାର ଆୟୁଷ ଅଟେ ଅତି ଅକଥନ, 200 ଯୁଗରେ ତାର 1 ଦିନ। ଏହି ଅନୁକ୍ରମେ 108 ବର୍ଷରେ, ତେବେ ସେ ବ୍ରହ୍ମାର ମୃତ୍ୟୁ ହୁଏ ପ୍ରଳୟରେ। ନରଙ୍କ 12 ବର୍ଷ ଭୋଗ ହୋଇଗଲେ, ତେବେ ଦେବତାଙ୍କୁ ଯାଇ ବର୍ଷେ ହୁଏ ଭଲେ। ଇନ୍ଦ୍ରଦେବଙ୍କ ଆଜ୍ଞାରେ ମେଘ ପାଳୁଥିଲେ, ନାରାୟଣଙ୍କ ଆଜ୍ଞାରେ ଗଗନ ଛାଡ଼ିଲେ। ସଂସାରକୁ ତ ପାଳିଲେ ଯେଣୁ ମେଘ ମାନେ, ବ୍ରହ୍ମା ମୁହୂର୍ତ୍ତ ମାତ୍ରକ ଅଛନ୍ତି ଜୀବନେ। ଆମ୍ଭର ବଚନେ ତୁମ୍ଭେ ଶୂନ୍ୟ ଛାଡ଼ି ଆସ, ଆମ୍ଭ ଆଜ୍ଞା ମାନ ତୁମ୍ଭେ ଯେବେ ଆମ୍ଭ ଶିଷ୍ୟ। ଦଣ୍ଡେ ବିଳମ୍ବ ନ କରି ଆସ ତତ୍କ୍ଷଣ, ଇନ୍ଦ୍ରର ଛାଡ଼ିଲା ଏବେ ତୁମ୍ଭ ଠାରୁ ପଣ।
ବ୍ରହ୍ମାୟୁଷ ପୁରିଲେ ପ୍ରଳୟ ହୋଇବ। ଆମ୍ଭେ ଆଜ୍ଞା କଲେ ପୁଣି ପଛନ୍ତେ ବର୍ଷିବ। 7 ବର୍ଷ 9 ବରଷ ଏବେ ବେଦ ମତେ। ଇନ୍ଦ୍ର ବୋଲକୁ ନ ମାନ ତୁମ୍ଭେ କଦାଚିତେ। ତାହାଙ୍କ ଆଜ୍ଞାରେ ମେଘେ ଗଲେ ଶୂନ୍ୟ ଛାଡ଼ି। ପ୍ରକୃତିରେ ଇନ୍ଦ୍ରଙ୍କର ରହିଅଛି ଶାଢ଼ୀ। ଯହୁଁ ମେଘେ ନ ବର୍ଷିଲେ ପୃଥିବୀରେ ଜଳ। କୋପେ ତାଙ୍କୁ ଆଜ୍ଞା ଦେଲେ ତହୁଁ ଆଖଣ୍ଡଳ। କିହ ମେଘେ ନ ବର୍ଷୁଛ ପୃଥିବୀରେ କିମ୍ପାଇଁ। ଇନ୍ଦ୍ରଙ୍କୁ ବୋଲନ୍ତି ତହୁଁ ମେଘମାନେ ଚାହିଁ। ନାରାୟଣଙ୍କ ମୁଖରୁ ଆମ୍ଭେ ହେଲେ ଜାତ। ତୁମ୍ଭଙ୍କୁ ଦେଲେ ଆମ୍ଭଙ୍କୁ ପାଳିବା ନିମିତ୍ତ। ଏବେ ଜାଣ ତୁଟିଗଲା ବ୍ରହ୍ମାୟୁମାନ। ଆମ୍ଭଙ୍କୁ ନାସ୍ତି କରିଲେ ପ୍ରଭୁ ନିରଞ୍ଜନ। ସଂସାର ପ୍ରଳୟ ହେବ ବ୍ରହ୍ମାନାଶ ଯିବ। କି ସୃଷ୍ଟି ପାଳିବୁ ଆଉ କହୁଛ ବାସବ। ଆଜଠାରୁ 7 ଦିନେ ପୃଥ୍ୱୀ ଜୀବ ନାଶ। 12 ସୂର୍ଯ୍ୟ 16 ଚନ୍ଦ୍ର ଉଇଁବେ ଆକାଶ। ଜୀବନ ରହିବେ ବର୍ଷା ହେବ କି କାରଣ। ଶୁଣି କୋପରେ ବୋଲନ୍ତି ସଚିର ରମଣ। 7 ଦିନରେ ଯଦ୍ୟପି ପ୍ରଳୟ ହୋଇବ। ତହିଁ ପାଇଁ ତୁମ୍ଭେ କିମ୍ପା ଆଗୁନ ବର୍ଷିବ। ବେନି ବର୍ଷ ଅନାବୃଷ୍ଟି କଲେ ହି ମତେ। କାତର ଯେ ଜନପଦ ବସିଲେ ସମସ୍ତେ। ଯାଅ ଏବେ ବୃଷ୍ଟି କର ବେଗେ ଜଳଧାର। ବଞ୍ଚିବେ ଯେ ଜୀବ ରକ୍ଷା ହୋଇବ ସଂସାର। ରବି କିରଣେ ଜଗତ ହେଉଅଛି ବହି। ଏ 7 ଦିବସ ଠାରୁ ପାଳ ଏବେ ମହି। ପ୍ରଳୟ ବୃଷ୍ଟି ନ କରି ଉତ୍ତମେ ବର୍ଷିବ। ଉତ୍ତପାତ ପରି ପୃଥ୍ୱୀ କେଭେ ନ ନାସିବ। ପ୍ରଳୟ ହେଲେ ତୁମ୍ଭଙ୍କୁ କିଏ ଆଜ୍ଞା ଦେବ। ସମସ୍ତେ ସିନା ମରିବା ନାସିବ ଦଇବ। ହେବା ନହିବାର କଥା ବୁଝା ଯାଉ ଆଗ। ଯାଅ ଏବେ ପୃଥ୍ୱୀ ସ୍ୱର୍ଗେ ବର୍ଷ ସର୍ବମେଘ। ମେଘ କହିଲେ ନ କୁହ ଏହା ସୁରରାଣ। ଆମ୍ଭଠାରୁ ତୁମ୍ଭର ଯେ ଗଲା ପ୍ରଭୁ ପଣ। ଇନ୍ଦ୍ର ବୋଲନ୍ତି ଶୁଣରେ ନିର୍ବୋଧ ପାମରେ। ନିରଞ୍ଜନ ବାକ୍ୟେ ମତେ କିମ୍ପା ନ ମାନରେ। ଅନାବୃଷ୍ଟିର ଯେ ଦୋଷ ତୁମ୍ଭଙ୍କୁ କ୍ଷମିଲୁ। ଏବେ ବରଷ ଯାଇଣ ଆମ୍ଭେ ଆଜ୍ଞା ଦେଲୁ। ମେଘ ବୋଇଲେ ନ ବର୍ଷୁ ଆମ୍ଭେ କଦାଚିତେ। ତାଙ୍କର ନାସ୍ତି ଶୁଣିଲେ ଯହୁଁ ସଚିନାଥେ। ନେତ୍ର ତରାଟି କୋପରେ ବୋଇଲେ କଟାଳି। ନ ବରଷିଲେ ବ୍ରଜରେ କାଟିବ ମଉଳି। 7 ବର୍ଷ ନ ବର୍ଷିବ ଅନାଦି କହିଲେ। 200 ବର୍ଷ ଗଲା ଏବେ କାହା ବୋଲେ। ଦୁଷ୍ଟପଣ କରି ଏବେ ନପାଳ ଧରଣୀ। ବଡ଼ ଲୋକ ଆଶ୍ରା ପାଇ ଭାସୁଛ ଏ ବାଣୀ। ଇନ୍ଦ୍ରଙ୍କର କୋପ ଦେଖି ମେଘ ଚଳିଗଲେ।
ନାରାୟଣଙ୍କ ନିକଟେ ପ୍ରବେଶ ହୋଇଲେ। କର ଯୋଡ଼ି ନ ବୋଲନ୍ତି ତାଙ୍କୁ ମେଘଗଣ। ସାବଧାନେ ଶୁଣ ପ୍ରଭୁ ଦେବ ନାରାୟଣ। ତୁମ୍ଭର ଆଜ୍ଞାରେ ଆମ୍ଭେ ନ ବର୍ଷିଲୁ ଜଳ। ବହୁ ଝିଙ୍ଗାସ ଆମ୍ଭଙ୍କୁ କଲେ ଆଖଣ୍ଡଳ। ନିରଞ୍ଜନ ବାପ ବୋଲେ ପାଳୁ ନାହିଁ ମହି। ବଜ୍ରେ ତୁମ୍ଭର ଶିରକୁ ଛେଦିବ ଇ ମୁହିଁ। ବହୁତ କୋପ ଆମ୍ଭଙ୍କୁ କଲା ମଘବାନ। ଆମ୍ଭେ ପ୍ରଭୁ ଜଣାଇଲୁ ତୁମ୍ଭ ସନ୍ନିଧାନ। ତାହାର ତଳେ ଆମ୍ଭଙ୍କୁ ସ୍ୱାମୀ ଅଛ ଦେଇ। ତାହାର ବୋଲକୁ କେତେ ଭାଙ୍ଗିବୁ ଗୋସାଇଁ। ଯାଉଛୁ ପୃଥି ପାଳିବୁ ସେହୁ କୋପ କଲା। ପ୍ରଳୟ ହେଉ ନ ହେଉ ଆମ୍ଭର କି ଗଲା। ତାହା ଶୁଣିଣ ଅନାଦି ପୁଷ୍ଟି କଲେ ଓଷ୍ଠ। ମୋ ଆଜ୍ଞା ନହିଲା ତାର ବାଣୀ ଏଡ଼େ ଶ୍ରେଷ୍ଠ। ବିଷ୍ଣୁ ବୋଇଲେ ସେ ନିଶ୍ଚେ ଆଜ ହେବ ହତ। ଶତ ବର୍ଷାନ୍ତେ ବର୍ଷିବ ଜାଇଣ ଜଗତ। ତାହା ଶୁଣି ମେଘମାନେ ହୋଇଲେ ମଉନ। ଶୂନ୍ୟରୁ କାଳ ଚକ୍ର ଯେ ବାହାରେ ଦହନ। ଗଗନ ଚଳଇ ସେହୁ କୋଟି ସୂର୍ଯ୍ୟାବତ। ତେଜ ଦେଖି ଦେବତାଏ ହୋଇଲେ ତରସ୍ତ। ଇନ୍ଦ୍ରର ଶିରକୁ ବେଗେ ପକାଇଲା ଛେଦି। ଦୁଇ ଖଣ୍ଡ ହୋଇ ତହୁଁ ପଡ଼େ ଅପରାଧ। ଗର୍ଜଇ ସେ ମହାଚକ୍ର କରି ଘୋର ସୋନ। ତ୍ରାସରେ ଦେବତା ଗଣ ବୁଝିଲେ ନୟନ। ପ୍ରାଣହାରେ ଦେବ ଇନ୍ଦ୍ର ଦେବଙ୍କ ସତରେ। ଅନ୍ତରିକ୍ଷେ କାଳ ଚକ୍ର ଗଲା ନିଜ ପୁରେ। ଅନାଦି ପ୍ରଭୁଙ୍କ ଠାରେ ହୋଇଲା ପ୍ରବେଶ। ଏହି କଥା ନନ୍ଦୀ ପାଇଁ କହେ ଶିବ ପାଶ। ଭୋ ସ୍ୱାମୀ ସଦାନନ୍ଦ ହେ ଶୁଣ ଏ ଅପୂର୍ବ। ସଂସାରେ ନାସିବେ ଇଚ୍ଛା କଲେ ବାସୁଦେବ। ତାଙ୍କ ଆଜ୍ଞା ପାଇ କରି ମେଘନ ପାଳିଲେ। ମଘବା କହନ୍ତେ ମେଘେ ତାହା ନ ଶୁଣିଲେ। ତାଙ୍କୁ ପରାଭବ ଦିଅନ୍ତେ ମଘବା ଦେବତା। ନାରାୟଣ କଲେ ଶିର ଛେଦର ବ୍ୟବସ୍ଥା। ଇନ୍ଦ୍ର ଦେବତା ଏବେ ଯେ ହୋଇଲା କହତ। ସଂସାରକୁ ନିଷ୍ଠାନାଶ କଲେ ପଦ୍ମନେତ୍ର। ମନରେ ବିଚାର ତହୁଁ କଲେ ମହାଦେବ। ବ୍ରହ୍ମାୟୁଷ ତୁଟିଲା ପ୍ରଳୟ ହୋଇବ। ବିଚାରିଣ କୋପ କଲେ ଦେବ ତ୍ରିଲୋଚନ। ଭୀମକୁ ବୋଇଲେ ତୁହି ଯାସି ବିହନ। କାହାର ବୋଲରେ ନାଶ କରିଲେ ଇନ୍ଦ୍ରକୁ। ଆମ୍ଭ ଯିବା ଯାଏ ଇନ୍ଦ୍ର ନ କରିବେ କାକୁ। ଆମ୍ଭର ଆଜ୍ଞାରେ ଇନ୍ଦ୍ର କରିବେ ଯେ ସ୍ୱର୍ଗେ। ଦେବ ସଭାରେ କଥା କହି ଆସ ବେଗେ। ଚଳିଗଲା ରୁଦ୍ରସେନ କୋପ ଗୁରୁତର। ପରଶୁ କୁଠାର ଅସ୍ତ୍ର ଧରି ଅଛି କର। ହାଡ଼ ବିଭୂତି ଭୂଷଣ ଅଙ୍ଗେ ରୁଦ୍ରସେନ। ଶିରେ ଜଟା ପ୍ରବେଶିଲା
ଦେବ ସନ୍ନିଧାନ। ପାଟି ଚାପି କରି କୋପେ ଅଛି ଉଭା ହୋଇ, ଆଖି ବୁଲାଇ କ୍ରୋଧରେ ଦେଲେ ସଭା ଚାହିଁ। ସର୍ବଦେବତା ଉଠିଲେ ସ୍ଥାନ ତେଜ୍ୟା କରି, ସୂର୍ଯ୍ୟ କିରଣ ପରାଏ ପରଶୁ ଦେଖି କରି। ଦେବତାଏ ଭୟ କରି ନ କହନ୍ତି କଥା, ନପୁଣ ଶିର କାଟଇ ମନ କରି ଚିନ୍ତା। ଦେଖିଲା ଭୀମ କଇନ୍ଦ୍ର ପଡ଼ିଅଛି ତହିଁ, ଗର୍ଜଇ ରୁଦ୍ରଙ୍କ ସେନା ଦେବତାଙ୍କୁ ଚାହିଁ। କେବଲେ ଇନ୍ଦ୍ରକୁ ନାଶ କଲେ ନାରାୟଣ, ଏବେ ମୋହର ବଚନ ଶୁଣ ଦେବଗଣ। ରୁଦ୍ର ଆଜ୍ଞା ଦେଲେ ଇନ୍ଦ୍ର ନ କରିବ ତୁମ୍ଭେ, ତାହା କଲେ ନାଶ ଯିବ କହିଗଲୁ ଆମ୍ଭେ। ଏହା କହି ରୁଦ୍ରସେନ ଗଲା ଶିବପୁରେ, ସମସ୍ତ କଥା କହିଲା ରୁଦ୍ରଙ୍କ ଛାମୁରେ। ଶୁଣିଣ ସନ୍ତୋଷ ଚିତ୍ତ ହେଲେ ସଦାନନ୍ଦ, ମେଘକୁ କୋପ କରିଣ ନାଶ ହେଲେ ଇନ୍ଦ୍ର। ରୁଦ୍ର ଆଜ୍ଞା ନାହିଁ ଇନ୍ଦ୍ର କରିବ ବା କେହୁ, ସ୍ୱଭାବେ ତ ସଂହାରିଲେ ତାକୁ ମହାବାହୁ। ଇନ୍ଦ୍ରଙ୍କୁ ଦହନ କଲେ ନେଇ ସୁରଗଣ, ଏହି ରୂପେ 7 ଦିନ ହୋଇଲା ସମ୍ପୂର୍ଣ୍ଣ। ତତକ୍ଷଣେ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତେ ଉଦିତ, ଦେବେ କହିଲେ ଉଦିତ ନ ହୁଅ ସମସ୍ତ। ସମସ୍ତେ ଏକାବେଳକେ ନ ହୋଇବ ସ୍ଥିତି, ବ୍ରହ୍ମା ବୋଲେ ଉଦେ ନୁହଁ ହୋଇ ଏକ ମୂର୍ତ୍ତି। ସମସ୍ତେ କିମ୍ପାଇଁ ନାଶ କରୁଛ ସଂହାର, ଉଦେ ନୁହଁ କହୁଁ ଶୁଣ ଶଶୀ ଦିବାକର। କାହା ବୋଲେ ବ୍ରହ୍ମାଣ୍ଡକୁ ନାସିବି ହେ ତୁମ୍ଭେ, ଏବେ ବୋଲ କର ବାବୁ କହୁଅଛୁ ଆମ୍ଭେ। ଆମ୍ଭଙ୍କୁ ହେ ନିରଞ୍ଜନ ପ୍ରଭୁ ଆଜ୍ଞା ଦେଲେ, ତୁମ୍ଭ ଆଜ୍ଞା ନ ମାନିବୁ ସେ ସୂର୍ଯ୍ୟ ବୋଇଲେ। ବ୍ରହ୍ମା ବୋଲେ ହା ଶୁଣ ତୁମ୍ଭେ କି ମରିବ, ପ୍ରଳୟ ଜନେ ତୁମ୍ଭଙ୍କୁ ସେହୁ କି ରଖିବ। ଆପଣା ଇଚ୍ଛାରେ କାଳ ଆଣୁଛି ଓଟାରି, ନାଶ ନ ହୋଇବ ବୋଲି ଅଛରେ ବିଚାରି। ସୂର୍ଯ୍ୟ ବୋଇଲେ ନ ବୋଲ ଆହେ କୁଶ ପାଣି, ଭାଙ୍ଗି ନ ପାରିବୁ ଆମ୍ଭେ ନିରଞ୍ଜନ ବାଣୀ। ନ କରିଲେ ଚନ୍ଦ୍ର ସୂର୍ଯ୍ୟ ବ୍ରହ୍ମାଙ୍କର ବୋଲ, ବୋଇଲେ ଜାଣ ହାରିବ ଏବେ ଦିଗପାଳ। ଆୟୁ ପୁରିଲା ହେ ବ୍ରହ୍ମ ବର୍ଷ 78, ନିରଞ୍ଜନଙ୍କୁ ଆଜ୍ଞାରେ ଉଦେ ଗଗନର। ତୁମ୍ଭେ କହିଲେ ଆମ୍ଭେ ଯେ ହୋଇବୁ କିଶନ ମତ, ନିଶ୍ଚୟ ପ୍ରଳୟ ନାସିବ ଏତିନି ଜଗତ। ଶୁଣିଣ ଦେବତା ମାନେ ହୋଇଲେ ମୌନ, ଗଗନ ଉଦୟ ହେଲେ ଚନ୍ଦ୍ର ସୂର୍ଯ୍ୟ ଗଣ। ବିଷ୍ଣୁ ମାୟାରେ ମୋହିତ ହେଲେ ସୂର୍ଯ୍ୟ ମାନେ, ନ ମରିବୁ ବୋଲି ସେହୁ ବିଚାରନ୍ତି ମନେ। ଇନ୍ଦ୍ର ମରନ୍ତେ ଛାଡ଼ିଲେ ସର୍ବେ ପ୍ରାଣ ଆସ, ବ୍ୟାକୁଳ ହୁଅନ୍ତି ପାଇ ରବି ଅଗ୍ନି ତ୍ରାସ।
ଆକାଶର ଗଙ୍ଗା ସୁଖୀ ସୁଖେ ସର୍ବନୀର। ଦେବତାଙ୍କର ହୋଇଲା ବ୍ୟାକୁଳ ଶରୀର। ରାଜା ପଚାରନ୍ତି ପୁଣି ଶୁଣ ତପୋଧନ, ଆଗ ପ୍ରଳୟରେ ନାଶ ଗଲା କେଉଁ ସ୍ଥାନ। ମୁନି ବୋଇଲେ ପ୍ରଥମେ ଇନ୍ଦ୍ର ହେଲେ ହତ, କୀଟ ପତଙ୍ଗାଦି ଜନ୍ତୁ ହତ ଯେ ସମସ୍ତ। ତୃତୀୟରେ ବୃକ୍ଷ ମାନେ ମୂଳୁ ଗଲେ ପୋଡ଼ି, ଚତୁର୍ଥରେ ଗିରି ପୋଡ଼ି ପାଂଶ ଗଲା ଉଡ଼ି। ପଞ୍ଚମରେ ନର ମାନେ ହୋଇଗଲେ ହତ, ଷଷ୍ଠରେ ଦେବତା ଯେତେ ନାସିଲେ ସମସ୍ତ। ସପ୍ତମେ ରାଜା ବ୍ରହ୍ମା ଯେ ପ୍ରଳୟରେ ମଲେ, ଚନ୍ଦ୍ର ସୂର୍ଯ୍ୟ ଅଗ୍ନି ଆଦି କେହି ନ ରହିଲେ। ମତ୍ସ୍ୟ ପୁରାଣର ଏହି ସୁଧା ସମବାଣୀ, ଇନ୍ଦ୍ରଦ୍ୟୁମ୍ନ ଦଣ୍ଡ ଧରେ ନାରଦ ଯେ ଭଣୀ। ସେ ନାରଦ ପାଦ ପଦ୍ମେ ରହୁ ମୋର ଧ୍ୟାନ, ବିପ୍ର କାମ ପାଳ ଏହା କରଇ ବର୍ଣ୍ଣନ। ଇତି ଶ୍ରୀ ମତ୍ସ୍ୟ ପୁରାଣେ ନାରଦ ଇନ୍ଦ୍ରଦ୍ୟୁମ୍ନ ପ୍ରଳୟ ସମ୍ବାଦେ ନାମ ପ୍ରଥମ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟ ସତ୍ୟବ୍ରତର ମହିମା ବର୍ଣ୍ଣନ। ଏହି ଅନୁକ୍ରମରେ ଯେ ପ୍ରଳୟ ନାସିଲା, ରାଜା ପୁଛିଲେ ବାସୁକି ତେବେ କେଣେ ଗଲା। ଋଷି ବୋଲେ ନିରଞ୍ଜନ ଅଗ୍ନିରେ ସେ ମରି, ପୃଥିବୀକୁ ସେହୁ ପୁଣି କନ୍ଧେ ଥିଲା ଧରି। ଭୟରେ ପୃଥିବୀକୁ ସେ ନ ମାରିଲା ଛାଡ଼ି, ପ୍ରଳୟାଗ୍ନିରେ ସେ ହୁତହିଁ ଗଲା ଯେ ପୋଡ଼ି। ମେରୁରେ ଲାଖି ପୃଥିବୀ ମାତ୍ର ଗଲା ରହି, ଯେ ଯହିଁ ଅଛନ୍ତି କାର ତହିଁ ପ୍ରାଣ ନାହିଁ। ପ୍ରଳୟାଗ୍ନିରେ ପୃଥିବୀ ହୋଇଗଲା ହତ, ମହାତେଜରେ ଦଗଧ ହୋଇଲା ଜଗତ। ଦେବତା ମାନେ ଚାହିଣ ହାହାକାର କରି, ସୁଧର୍ମା ସଭାକୁ ପାଇ ସର୍ବେ ଛନ୍ତି ପୁରୀ। ବିକଳେ ଡାକନ୍ତି ସର୍ବେ ନାରାୟଣ ତ୍ରାହି, ସଂହାର କାଳରେ ସଖା ହୋଇବେ କି ସେହି। ଖୋଜନ୍ତି ଦେବେ ବୈକୁଣ୍ଠ ପୁରେ ନାରାୟଣ, ଭୟ ଖୋଜି ଯେ ଗଲେ ସେ ନିତ୍ୟ ଭୁବନ। ନ ପାଇଣ ଦେବତାଏ ବାହୁଡ଼ି ଆସନ୍ତି, ସୁଧର୍ମା ସଭାରେ ଯାଇ ନିରାଶେ ବସନ୍ତି। ସ୍ୱର୍ଗପୁର ବୃକ୍ଷ ମାନେ ସର୍ବେ ଗଲେ ଜଳି, ନନ୍ଦନବନ ହିଁ ଗଲା ଅଛି ମେରୁସ୍ଥଳୀ। ସାତ ଋତୁକୁ ଘେନିଣ ଘେନି ଦେବତାଏ, ନମସ୍ତେ ଛନ୍ତି ସୁଧର୍ମା ସଭାର ଆଶ୍ରୟେ। ଦେବ ବ୍ରହ୍ମାଙ୍କ ବଚନେ ବସନ୍ତ ବହଇ, ଦେବତାଙ୍କ ଆଜ୍ଞା ପାଇ ସେ ଏକା ଅଛଇ। ବହୁ ବିନୟେ ବୋଲନ୍ତି ତାକୁ ବେଦବର, ଅବଶ୍ୟ ମରିବା ସଙ୍ଗେ ଥାଅ ତୁ ଆମ୍ଭର। ଦୟା କରିଣ ସେ ଏକା ଅଛଇ କେବଳ, ମହାତାତି କଲତାଏ କରେ ଯେ ଶୀତଳ। ଏଥୁ ଅନ୍ତେ ଶୁଣି ଆହେ ନୃପ ସୂର୍ଯ୍ୟବଂଶୀ, ବ୍ରହ୍ମାଙ୍କୁ ଘୋଟିଲା କ୍ରମେ କାଳ ନିଦ୍ରା ଆସି। ତହୁଁ ସେ ବ୍ରହ୍ମ ଦେବତା ସତରେ ରମିଲେ, ଦେବନାଶ କବଟର ମୂଳରେ ଶୋଇଲେ। ବିଚାରିଲେ ଜଗତର
ହତ ନ ଦେଖିବି ଏହା ତଳେ ଶୋଇ ଏବେ ଜୀବନ ହାରିବି। ଏତେ ବିଚାରି ନିଦ୍ରିତ ହେଲେ ବେଦବର ଦକ୍ଷିଣକୁ ପାଦ କଲେ ଉତ୍ତରକୁ ଶିର। ମହାଯୋଗ ନିଦ୍ରା ଗଲେ କମଳ ଆସନ। ଆବର କଥାଏ ତୁମ୍ଭେ ଶୁଣ ହେ ରାଜନ। ଆକାଶରେ ପ୍ରାଣ ଘେନି ଛନ୍ତି ସୁରଗଣେ। ମନୁଷ୍ୟରେ ବ୍ରହ୍ମାଣ୍ଡରେ ଅଛି ଏକ ଜଣେ। ତାହା ଶୁଣି ନ ଚକିତ ହେଲେ ମହାରାଏ। ଭୋମୁନି କହିଲେ ମୋତେ ଆଶ୍ଚର୍ଯ୍ୟ କଥାଏ। ବ୍ରହ୍ମଲୋକ ପରିଜନ୍ତେ ଆକର୍ଷିଲା ତେଜ। କେବଳ ଜନ ରହିଲା ନହେଲା ଦହିର୍ଯ୍ୟ। ଧନ୍ୟ ତାହାର ଜୀବନ ନମସ୍କାର ତାକୁ। କେଉଁ ମହାତ୍ମା ସେ ଅଟେ କୁହନ୍ତୁ ଆମ୍ଭଙ୍କୁ। ନାରଦ କହନ୍ତି ସତ୍ୟ ବ୍ରତ ନରପତି। ଜନ୍ମରୁ ବିଷ୍ଣୁ ଚରଣେ ତାହାର ଭକତି। ବିଷ୍ଣୁଙ୍କ ବିନାନକୁ ନ ଜାଣଇ ରାଜା। ସର୍ବଦା ବିଷ୍ଣୁଙ୍କୁ ସେହୁ କରୁଥାଏ ପୂଜା। ଗନ୍ଧ ପୁଷ୍ପ ଧୂପ ଦୀପ ଦେଇ ନ ପୂଜଇ। ଷଡ଼ର ସେ ନାନା ଦ୍ରବ୍ୟ ପୂଜାକୁ ବଢ଼ାଇ। ନାରାୟଣ ନାମ ତାର ହୃଦୟର ତନ। ଲୋଭ ମୋହ କାମ କ୍ରୋଧ ତେଜିଲା ସମସ୍ତ। ଗୋରୁଙ୍କ ପ୍ରାୟ ସକଳ ସହେ ସେ ନିରତ। ତାଙ୍କୁ ପ୍ରହାର କରିଲେ ଯେହ୍ନେ ତୁନି ଥାଇ। ତେସନ ରହିଲା ରାଜା ଉଦାସୀନ ହୋଇ। ଦେଖିଲା ଏ ସଂସାରକୁ ସ୍ୱପ୍ନର ସଞ୍ଜାତ। ପୁତ୍ରେ ରାଜ୍ୟ ଦେଇ ରହେ ହୋଇ ଯୋଗୀବତ। କପାଳ ଉପିନ ଦଣ୍ଡ କମଣ୍ଡଳୁ ଧାରି। କସାକ ଉପିନ ଦଣ୍ଡ କମଣ୍ଡଳୁ ଧାରି। ନିରତେ ମୁଖେ ବୋଲଇ ନାରାୟଣ ହରି। ଶତ୍ରୁ ମିତ୍ରଙ୍କୁ ଜାଣଇ ସେ ହୁଏ କମତ। କୃଷ୍ଣମୟ ଦେଖଇ ସେ ସକଳ ଜଗତ। ଫଳମୂଳ ଖାଏ କିବା କରେ କ୍ଷୀର ପାନ। ଭୋଜନେ ଶୟନେ ସଦା ଚିନ୍ତେ ଭଗବାନ। ରାଜ୍ୟ ତେଜ୍ୟା କଲା ପୁଣି ଯୁବତୀ ଛାଡ଼ିଲା। ସୁଖ ସମ୍ପଦ ସବୁକୁ ଦୁଃଖ ବିଚାରିଲା। ଦୁଃଖକୁ ସମ୍ପଦ ପ୍ରାୟ ମନରେ ବିଚାରି। ତାହାର ସମ୍ପଦ ସଦା ନାମ ହରି ହରି। ସଂସାର ନାଶ ଯିବାର ଅଛି 7 ଦିନ। କହନ୍ତି ଶ୍ରୀ ନାରାୟଣ ଶୁଣ ହେ ରାଜନ। ପ୍ରଳୟ ହେବାକୁ ମାତ୍ର ଅଛି ଦିନ 7। କିଛି ନ ବିଚାରି ଭଜୁ ଥାଅ ପଦ୍ମନେତ୍ର। ଶୂନ୍ୟବାଣୀ ପୁଣି କରି ତ୍ରସ୍ତ ନୃପବର। କହି ନାରାୟଣ ଗଲେ ନିଜର ମନ୍ଦିର। ନରପତି ବିଚାରଇ ପ୍ରଳୟ ହୋଇବ। ନିଶ୍ଚୟ ସୃଷ୍ଟି ସଂହାରିବେ ପ୍ରଭୁ ବାସୁଦେବ। ଏସନେକ ବିଚାରିଣ ସ୍ଥିର କଲା ମନ। ନିମଗ୍ନରେ ଧ୍ୟାନ କଲା ଶ୍ରୀ ମଧୁସୂଦନ। ଏଥୁ ଅନନ୍ତରେ ତହୁଁ 7 ଦିନ ଗଲା। ଜଗତ ନାଶ ଲକ୍ଷଣ ସବୁ ପ୍ରକାଶିଲା। ଉତ୍ତପାତ ଦେଖି ମନେ ଭୟ କଲା ରାଣ। ବିଚାରେ ନିଶ୍ଚୟ ହୋଇବ ଏବେ ତ ମରଣ।
ପ୍ରଳୟ ହୋଇଲା ଏବେ ପୃଥ୍ୱୀନାଶ ଜୀବ ବ୍ରହ୍ମାୟୁଷ ତୁଟିଲା ମରିବେ ଦଇବ। ଏତେ ବିଚାରିଣ ଚିନ୍ତେ ସେହୁ ଭଗବାନ ପ୍ରଳୟ କାଳେ ବଞ୍ଚାଅ ନମୋ ନାରାୟଣ। ତ୍ରାହି ତ୍ରାହି ରାବ ସେହୁ ଦେଲା କଷ କରେ आहे प्रभु चक्रधर रक्षा करबारे। जन जंतु देहे थिलु संसार रे रही एबे छाड़ी जीवु कारे भजिबई मोहि। तू जेबे जीवुटी प्रभु भृत्य रक्षा कर तोहर पादे सर्वदा शरण मोहर। जन जंतु हृदय अछु स्थिर भाव होई सबु भोग करुअछु जीव रूपे थाई। संसार तो खेल घर भांगिबु तु हरि त्राहि श्री हरि नमस्ते परम बिहारी। एते बोली कोटि कोटि नमस्कार कला नयन बुजिण राय हरिंकी ध्याइला। राजार आरत जाणी प्रभु नारायण आज्ञा देले बेगे जाओ चक्र सुदर्शन। मोहर भकत सत्य व्रत नृपवर दक्षिण समुद्र जम्बू दीपे तार घर। कटकर नाम सेहु विष्णु नग्र देला एकांत हृदय जैसे मते से चिन्हिला। से राजा सूर्य वंशरे हेला उत्पन्न भक्तंक वर सेहु मोहर जीवन। तीन पुरे तार तहु बड़ भक्त नाही नित्य तार सन्निधि रे बसी रही थाई। मोर नाम शुणु थाई सदा तार चिते लोभ मोह काम क्रोध न धरे किंचिते। धर्मवंत गुणवंत सहिष्णु मेदिनी जोगारूढ़ पुरुष से परम सुज्ञानी। सबु भक्तंक मध्यरे नक्षत्रर सम भक्तरे उत्तम से मनुष्य रे सोम। सकल हिनाश जीव पृथ्वी हेब बही मोर भक्त प्रलय न पारिब सही। एक सूर्य किरण तू हेबु सुदर्शन रात्र रे चंद्र पराए करिबु किरण। प्रलयर बाधा ताकू न हुए जे मनते मोर भक्त को रखिबु नेई सेहि मते। एमंत कहिण पद्म समर्पिले नेई अमृतर सुधाधार केशरे पुराई। ताहा घेनि सुदर्शन चले अति खरे प्रवेश होइला सत्य व्रतर स्थान रे। जोजन आयतन रे घोटे सुदर्शन तातळे पद्मर होई जुणे आयतन। रवि अग्नि तेजे राजा कष्ट पाइथिला पद्म चक्र आवरन्ते शीतल होइला। षड ऋतु बसंत जे बहे धीर धीर पद्म केशररु सुधा पड़े झर झर। प्रलय पराए आउ न लागिला किछि भल हित परकारे से पुणी मणुछि। विचारक संसार तो
ନାଶ ହେଉଥିଲା। କ୍ଷଣକ ଭିତରେ ପୁଣି ସବୁ ଶାନ୍ତ ହେଲା। କିଏ ବାର୍ତ୍ତ ଶୁଣିଲେ ମୋର ଭାବଗ୍ରାହୀ, ତେଣୁ କରି ପ୍ରଳୟ ବା ମୋତେ ନବା ଧଇ। କିଏ ବା ଏହା ଦେଖୁଛି ମୋର ଚିତ୍ତ ଭ୍ରମେ, ବହୁ ସୂର୍ଯ୍ୟ ଉଦୟ ହେବା ଦେଖିଛି ମୁଁ କ୍ରମେ। ସେ ସମସ୍ତ କଥା ଯାକ ଏବେ କାହିଁ ଗଲା, ପୂର୍ବରୁ ବିଧାନ ପ୍ରାୟ ସଂସାର ଦିଶିଲା। ହେଉ କି ନ ହେଉ ଆଉ ନ ଯିବି ମୁଁ କେଣେ, ଧ୍ୟାନ କରି ବସିଥିବି ପ୍ରଭୁଙ୍କ ଚରଣେ। ଏମନ୍ତ ବିଚାର କରି ଧ୍ୟାନରେ ରହିଲା, ବିଷ୍ଣୁ ଚକ୍ର ସେହିଠାରେ ରାତ୍ର ଦିନ କଲା। କନ୍ଧମାନଙ୍କୁ ଆବୋରି ରହେ ପଦ୍ମ ଫୁଲ, ସୁଗନ୍ଧ ଶୀତଳ ତହିଁ ବହଇ ଅନୀଳ। ବସିଅଛି ନରପତି ବ୍ୟାଘ୍ର ଚମ୍ର ମାଡ଼ି, କନ୍ଧେ ଉତ୍ତରି ପଇତା ତାର ଅଛି ପଡ଼ି। ସଂସାର ସମସ୍ତ ସ୍ଥାନ ଦେଉଅଛି ବହି, କିଛି ନ ଜାଣଇ ରାଜା ବିଷ୍ଣୁ ଚକ୍ରେ ଥାଇ। ପଦ୍ମରୁ ସୁଧା ପଡ଼ନ୍ତେ ପାତେ ନେଇ ତୁଣ୍ଡ, ତାକୁ ଭକ୍ଷଣ କରିଣ ରଖିଲା ତା ପିଣ୍ଡ। କୁଟୁମ୍ବ ଯାକ ପ୍ରଳୟେ ହୋଇଲେ ନିଧନ, ଅନ୍ତରରେ ରହିଅଛି ବିଷ୍ଣୁ ଭକ୍ତ ଜନ। ଶୁଣ ଆରେ ନରପତି ବିଷ୍ଣୁଙ୍କ ମହିମା, ଚାରି ମୁଖେ ଗୁଣ କହି ନ ପାରିବେ ବ୍ରହ୍ମା। ଜଗତ ଯାକ ସର୍ବତ୍ର ହୋଇଗଲା ହତ, ଅଗ୍ନି ବର୍ଷଣେ ଉଲ୍ଲୁକ ପାତ ଶୂନ୍ୟ ପଥ। ଦେବତାଏ ରହିଛନ୍ତି ଅମର ସ୍ୱର୍ଗରେ, ଚତୁର୍ଦ୍ଦଶ ପୁର ତେଜି ବିଷ୍ଣୁ ଏକଠାରେ। ଦେବତାଏ ଏକ ଘେନି ଅଛନ୍ତି ଜୀବନ, ଅନାବୃଷ୍ଟି 7 ବର୍ଷ ହୋଇଗଲା ପୂର୍ଣ୍ଣ। ଏହା ଶୁଣି ନୃପବର ଯୋଡ଼ିବେ ନିକର, ବୋଇଲେ ସତ୍ୟବ୍ରତ ଯେ ଦିତ ଚକ୍ରଧର। ପ୍ରଳୟେ ରଖିଲେ ତାକୁ ପ୍ରଭୁ ଭଗବାନ, ଏହା ଶୁଣି ମହାପାପ ହୋଇବ ମୋଚନ। 7 ବର୍ଷ ସମ୍ପୂର୍ଣ୍ଣରେ ନ ବର୍ଷିଲା ଜଳ, ତହିଁ ପରେ କିସ ହେଲା କୁହ ତପଶୀଳ। ପୃଥିରେ ବୃଷ୍ଟି କଲେ କି ପୁଣି ମେଘମାଳ, ଆକାଶେ କେମନ୍ତ କଲେ ଦେବତା ସକଳ। ଅସୁର ସହିତେ ସର୍ବେ ହୋଇଗଲେ ହତ, ତଦ ଉତ୍ତାରେ ପ୍ରଳୟ ହୋଇଲା କେମନ୍ତ। ପଚାରନ୍ତେ ଲୋମାଞ୍ଚିତି ହୁଏ କଳେବର, ବଦନ୍ତି ନାରଦ ମୁନି ଶୁଣ ଦଣ୍ଡଧର। ମେଘମାନଙ୍କୁ ବୋଲନ୍ତି ଚାହେଁ ଯେ ବ୍ରହ୍ମା, ପୃଥିବୀରେ ଜଳ ବୃଷ୍ଟି କର ହେ ମହାତ୍ମା। ଚନ୍ଦ୍ର ସୂର୍ଯ୍ୟ ବରୁଣାଦି କହିଲେ ଅପାର, ତାହାଙ୍କ ବଚନେ ମେଘେ କରନ୍ତି ଉତ୍ତର। ଇନ୍ଦ୍ର ଦେବତା ଆମ୍ଭର ଅଟନ୍ତି ନୃପତି, ଶ୍ୟାମଲା ତୁମ୍ଭର ବୋଲେ ବର୍ଷିବୁ କି କ୍ଷିତି। ଯେବେ କି ଶୁଣିବୁ ଆମ୍ଭ ନିରଞ୍ଜନ ବାଣୀ, ଆକାଶକୁ ଘୋଟି ନିଶ୍ଚେ ବରସିବୁ ପାଣି। ତାହା ଶୁଣିଣ ମୌନ
ହୋଇଲେ ଦେବତା। ମେଘକୁ ଆଜ୍ଞା କରିଲେ ନିରଞ୍ଜନ କର୍ତ୍ତା। ବେଦ ବରଷରେ ଶତ ବର୍ଷ ବରଷିବ। ମେରୁ ପର୍ବତ ସହିତେ ସମସ୍ତ ନାସିବ। ଜଗତ ଯାକକୁ ବାବୁ ସବୁ କରହତ। ଶୁଣିତ ଗର୍ଜି ଉଠିଲେ ବାରିଦ ତ୍ୱରିତ। ଆବର୍ତ୍ତକ ସମ୍ବର୍ତ୍ତକ ପୁଷ୍କର ଯେ ଦ୍ରୋଣ। ଯେ ଯାହାର ସୈନ୍ୟ ଘେନି ଆବରିଲେ କୋଣ। ପଦ୍ମକେ ସୈନ୍ୟ ଅଟଇ ଆବର୍ତ୍ତ ମେଘର। ଉତ୍ତର ଦିଗ ଆବରି ରହିଲା ସତର। ସମ୍ବର୍ତ୍ତକ ମେଘ ପାଞ୍ଚ ପଦ୍ମା ସୈନ୍ୟ ଘେନି। ପଶ୍ଚିମେ ଆବରେ ଗର୍ଜି କମ୍ପାଇ ଅବନି। ଦୁଇ ପଦ୍ମରେ ପୁଷ୍ପର ପଶ୍ଚିମର ଦିଗେ। ଭୂମିରୁ ଘୋଟାଇ ଆସେ ଗଗନର ମାର୍ଗେ। 11 ପଦ୍ମ ସୈନ୍ୟ ଯେ ଘେନି ପୂର୍ବେ ଦ୍ରୋଣ। ମହାଗର୍ଜନେ ଡରନ୍ତି ଶୁଣି ଦେବଗଣ। ରାଜା ପଚାରନ୍ତି ଶୁଣ ଆହେ ମୁନିବର। ସୃଷ୍ଟି ଆଦି ମେଘ ନାମ ଥିଲା କି ପ୍ରକାର। ଅଳପ ହସିଲେ ମୁନି ରାଜାର ବଚନେ। ଏହି କଥାକୁ ସନ୍ଦେହ ନ କର ତୁମନେ। ମନୁଷ୍ୟ ଅଙ୍ଗେ ଯେହ୍ନେ ଯେ ବସେ ମୃତ୍ୟୁ ପଥ। ତେଣୁ ତାହାକୁ ପ୍ରବୀଳ ବୋଲିବା ଉଚିତ। ଜନମ କେ ଏକ ନାମ କହନ୍ତି ମନୁଷ୍ୟ। ମେଘଙ୍କର ସେହି ରୂପ ଅଟଇ ଅବଶ୍ୟ। ମେଘ ମଧ୍ୟ ପ୍ରଳୟରେ ହୋଇଯାନ୍ତି ହତ। ମେଘଙ୍କ ନାମ ସେ କାଳେ ମଧ୍ୟ ଏହି ମତ। ଏହି ରୂପେ ସୃଷ୍ଟି ମଧ୍ୟ ହୋଇଲାଣି କେତେ। ମେଘମାନେ ଏକ ନାମ ବହନ୍ତି ଜଗତେ।